ଦୃଷ୍ଟିହୀନ ମାର ଦିବ୍ୟାଙ୍ଗ ପୁଅ। ଖଲିକୋଟ ବ୍ଲକ ଅନ୍ତର୍ଗତ କମଳପଦାର ଗାଁର ଦୁର୍ଦ୍ଦିନରେ ଗତି କରୁଥିବା ଏକ ପରିବାରର ବିକଳ ଚିତ୍ର। ମାର ନାଁ ବୁଦ୍ଧି ସାହୁ, ତାର ଏକମାତ୍ର ପୁଅ ବାନାମ୍ବର। ବୟସର ଅପରାହ୍ନରେ ଭେଣ୍ଡିଆ ପୁଅ ତାହାର ସାହାରା ହେବ ବୋଲି ଆଶା ବାନ୍ଧିଛି ମା। କିନ୍ତୁ ଆଜି ନିଜ ମୁଣ୍ଡରେ ମୁଣ୍ଡେଇ ଚାଲିଛି ଶାରୀରିକ ଓ ମାନସିକ ଅନଗ୍ରସର ପୁଅର ଜୀବନ ଜୀବିକା ବୋଝ। ପୁଅର ଶାରୀରିକ ଅକ୍ଷମକୁ ଦେଖି ସ୍ତ୍ରୀ ସୁଜ୍ଞାନୀ ବି ହାତ ଛାଡ଼ି ଚାଲିଗଲା। ବାନାମ୍ବରକୁ ଏପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଥିବା ଘରଟି ଅଧାରୁ ଅଧିକ ଭାଙ୍ଗି ରୁଜି ଗଲାଣି। ସେମାନେ ତାଙ୍କର ବହୁତ ଦିନ ଆଗରୁ ତାଙ୍କ ବାପା ମା ସବୁ ଯିଏ ଯିଏ ଗଲେଣି ହେରି। ଆଉ ଆଙ୍କର ଚଳିବାଟା ବହୁତ ମୁସ୍କିଲ। ଏମାନେ ତାଙ୍କର ଗୋଡ଼ ବି ଭଲରେ ଚାଲୁନି, ତାଙ୍କର ଦୁଶୁନି ଭଲରେ, ତାଙ୍କର ଖିଆ ପିଆଟା ବହୁତ ଅସୁବିଧା। ଯେଉଁ ତାଙ୍କ ସ୍ତ୍ରୀ ଥିଲା, ସେମାନେ ତ ପଲେ, ପୁଣି ତାଙ୍କର ଦୁଇଟା ଯେଉଁ ଝିଅ ଥିଲେ, ସେମାନେ ଅନ୍ୟ ଆଡ଼େ ବାହା ହେଇକି ମଧ୍ୟ ପଳେଇଛନ୍ତି। ଆଉ ଏବେ ବର୍ତ୍ତମାନ ତାଙ୍କର ଆଗକୁ ପଛକୁ କିଏ ନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ଟିକେ ମିଳିଲା ସାହାଯ୍ୟ ବେଲେ, ସେମାନେ ଭଲରେ ଟିକେ ଚଳିଥାନ୍ତେ। ଆମେ ଏତିକି ଅନୁରୋଧ କରୁଛୁ। ଆଉ ଆମର ସାହି ଭାଇ ମାନେ ଯେଉଁମାନେ ଅଛନ୍ତି, କେତେବେଳେ ସୁବିଧା ଅସୁବିଧା ହେଲା, ଆସିକି ଦେଖା ଦେଖି କରୁଛନ୍ତି। କ'ଣ ସୁବିଧା ଅସୁବିଧା ଅସୁବିଧା, ସେଇଟା ଟିକେ ଦେଖୁଛନ୍ତି। ଏମାନେ ଯେଉଁ ଦୁଇ ଜଣ ଅଛନ୍ତି, ଜଣଙ୍କୁ ଆଜ୍ଞା ବୁଢ଼ୀ କିଛି ଟୋଟାଲ୍ ଦେଖାଯାଉନି। ଆଉ ତା ପୁଅ ତ ପୁରା ମେଣ୍ଟାଲ, ମାନେ ଏମିତି କହିବାକୁ ଗଲେ କି ସିଏ ନିଜେ ବି ମଧ୍ୟ ଖାଇପାରୁନାହାନ୍ତି ଦୁଇ ଟାଇମ୍। ଆଉ ତାଙ୍କ ଯେଉଁ ସ୍ତ୍ରୀ ଥିଲେ, ବହୁତ ଦିନ ହେଲା ଛାଡ଼ିକି ପଳେଇଲେଣି। ବହୁତ ଆଜ୍ଞା, ବହୁତ କଷ୍ଟରେ ଦିନକ ଚଳୁଛନ୍ତି। ଆଉ ଯଦି ସରକାରଙ୍କ ତରଫରୁ କ'ଣ ଟିକେ ଏମାନଙ୍କୁ ସାହାଯ୍ୟ ହୁଅନ୍ତା ହେଲେ ଟିକେ ଭଲ ହୁଅନ୍ତା। ଆଉ ସେମିତି ଚଳୁଥିଲୁ ବା। କୁକୁର, ବୁଲା କୁକୁର ଖାଉନି ଗୋବର, ଆମେ ସେମିତି ଖାଉଛୁ। ଆମର ଆଉ ଖିଆଟା କ'ଣ କି? ଯୋଉ 500 ମିଳୁଛି, ପୁଅକୁ 500, ମଇ 500, ଚୁନ ଟିକେ କରୁଛୁ, ଲୁଣ ଟିକେ। ସେମିତି ଗଛ ନ ମରୁ, ଗଛ ନ ଜିଉଁ ବା, ଆମକୁ ଖାଇବା ଅବସ୍ଥାଟା କ'ଣ? ଖାଲି କେମିତି ରହୁଛ ବୋଲି ଏତିକ, ଆଉ କିଛି ନାହିଁ। ଘର ନାହିଁ, ଦୁଆର ନାହିଁ, ଭାଙ୍ଗିଗଲା। ତିନି ବଖରା ଘରରୁ ଦୁଇ ବଖରା ଭାଙ୍ଗିଗଲା। ଏଇ କୁଣୁଟାରେ ବାସ କରୁଛୁ। କିଛି ହେଲେ କାହିଁ ଜୀବନ ହତ୍ୟା କରୁ? ଆଉ ଏମିତିରେ କେତେ ଚଳିପାରିବୁନୁ? ଅନ୍ଧୁଣୀ ମାର ଦେହ ବି ବିଶେଷ ଭଲ ରହୁନି। ମା ବୁଦ୍ଧି ଦରାଣ୍ଡି ହୋଇ ଚୁଲି ମୁଣ୍ଡକୁ ଯାଉଛି। କ'ଣ ଦିଟା ରୋଷେଇ କରି ମା ପୁଅ ଦିଓଳି ଚଳି ଯାଉଛନ୍ତି। ବର୍ଷା ହେଲେ ଉଭୟଙ୍କୁ ସେଇ ରାତି ଉଜାଗର ରହିବାକୁ ପଡ଼େ, କାରଣ ଭଙ୍ଗା ଚାଳରୁ ଝରି ପଡ଼ିବ ଧାର ଶ୍ରାବଣ, ଝାଟି ମାଟି ଘରେ ଚାଲିବ ପାଣିର ସୁଅ। ସେପଟେ ସରକାର ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖାଉଥିବା ବେଳେ ଏପଟେ ବିକାଶର ଯୋଜନା ଆଖିରେ ଅନ୍ଧ ପୁଟୁଳି ବନ୍ଧା ହୋଇଛି। ଗଞ୍ଜାମ ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।